ଆମେରିକାରେ ଯେତେ ସାଇବର କର୍ମଚାରୀ ଅଛନ୍ତି, ଚୀନ ନିକଟରେ ହ୍ୟାକରମାନଙ୍କ ସଂଖ୍ୟା ତାଠାରୁ 50 ଗୁଣ ଅଧିକ। ଏଫବିଆଇର ନିର୍ଦ୍ଦେଶକ କ୍ରିଷ୍ଟୋଫରଙ୍କ ରହସ୍ୟ ଉଦ୍ଘାଟନ। ଚୀନର ହ୍ୟାକରମାନଙ୍କ କଥା ସମସ୍ତେ ଜାଣନ୍ତି। ସେମାନେ ଚୀନରୁ ଥାଇ ବିଭିନ୍ନ ଦେଶର ୱେବସାଇଟ ଓ ଅନ୍ୟ ଆଇଟି ଜନିତ ସଫ୍ଟୱେୟାରକୁ ବାରମ୍ବାର ହ୍ୟାକ୍ କରିବାର ଖବର ମିଳିଥାଏ। ଏପରି କରି ସେମାନେ ଅନ୍ୟ ଦେଶର ବ୍ୟବସ୍ଥା ଉପରେ ପ୍ରତିକୂଳ ପ୍ରଭାବ ପକାଇଥାନ୍ତି। ଚୀନର ଏହି ହ୍ୟାକରମାନେ ଏହି କାମ ପାଇଁ ସାରା ବିଶ୍ୱରେ କୁଖ୍ୟାତ। ତେବେ ଆମେରିକାର ଗୁଇନ୍ଦା ସଂସ୍ଥା ଫେଡେରାଲ ବ୍ୟୁରୋ ଅଫ୍ ଇନ୍ଭେଷ୍ଟିଗେସନ୍ ବା ଏଫବିଆଇର ନିର୍ଦ୍ଦେଶକ କ୍ରିଷ୍ଟୋଫର ଚୀନର ଏହି ହ୍ୟାକରମାନଙ୍କୁ ନେଇ ଏକ ବଡ଼ ଖୁଲାସା କରିଛନ୍ତି। କ୍ରିଷ୍ଟୋଫର ଖୁଲାସା କରିଛନ୍ତି ଯେ ଚୀନରେ ଏହି ହ୍ୟାକରମାନଙ୍କ ସଂଖ୍ୟା ଆମେରିକାର ସାଇବର କର୍ମଚାରୀମାନଙ୍କ ସଂଖ୍ୟାଠାରୁ ଢେର ଅଧିକ। ଚୀନର ହ୍ୟାକର ଓ ଏଫବିଆଇର ସାଇବର କର୍ମଚାରୀମାନଙ୍କ ସଂଖ୍ୟାର ଅନୁପାତ 50:1। ତେଣୁ ଚୀନର ହ୍ୟାକରମାନଙ୍କୁ ମୁକାବିଲା କରିବାକୁ ଆମେରିକା ସମସ୍ୟାର ସମ୍ମୁଖୀନ ହେଉଛି। ଆମେରିକା ଯେତେବେଳେ ଅନ୍ୟ ଦେଶମାନଙ୍କଠାରୁ ବିଶେଷ ଭାବେ ଚୀନର ସାଇବର ହ୍ୟାକରମାନଙ୍କଠାରୁ ବିପଦର ସାମ୍ନା କରୁଛି, ସେତେବେଳେ ଏଫବିଆଇ ପକ୍ଷରୁ ଏହି ଖୁଲାସା କରାଯାଇଛି। ବିଦେଶୀ ଗଣମାଧ୍ୟମରେ ପ୍ରକାଶିତ ରିପୋର୍ଟ ଅନୁସାରେ ହାଉସ୍ର ଉପସମିତି ବୈଠକରେ କ୍ରିଷ୍ଟୋଫର କହିଛନ୍ତି ଯେ ଯଦି ହ୍ୟାକରଙ୍କ କଥା କୁହାଯିବ, ତେବେ ଚୀନ ଓ ଆମେରିକା ମଧ୍ୟରେ ହ୍ୟାକରଙ୍କ ସଂଖ୍ୟାର ଅନୁପାତ 50:1 ରହିଛି। ତେଣୁ ଆମେ କାହା ବିରୁଦ୍ଧରେ ଲଢ଼ୁଛୁ ତାହା ବୁଝିବାକୁ ହେବ। ସେମାନଙ୍କ ସଂଖ୍ୟା ଆମଠାରୁ ଢେର ଅଧିକ ବୋଲି ସେ କହିଛନ୍ତି। ସେ ଆହୁରି କହିଛନ୍ତି ଯେ ରୁଷ, ଇରାନ ଓ ଉତ୍ତର କୋରିଆ ଭଳି ଅନ୍ୟ ଦେଶମାନଙ୍କରୁ ମଧ୍ୟ ଆମେରିକା ପ୍ରତି ସାଇବର ନିରାପତ୍ତା ବିଷୟକୁ ନେଇ ଚିନ୍ତା ରହିଛି। ସେ କଂଗ୍ରେସ ସମିତି ସାମ୍ନାରେ କହିଛନ୍ତି ଯେ ଚୀନ ନିକଟରେ ଏକ ବଡ଼ ହ୍ୟାକିଂ ପ୍ରୋଗ୍ରାମ ରହିଛି, ଯାହା ଅନ୍ୟ ସମସ୍ତ ବଡ଼ ଓ ଛୋଟ ଦେଶମାନଙ୍କ ତୁଳନାରେ ଆମର ବ୍ୟକ୍ତିଗତ ଓ କର୍ପୋରେଟ୍ ଡାଟାକୁ ଚୋରି କରିଥାଏ। ଚୀନରେ ରହି ଧମକ ଦେଉଥିବା ହ୍ୟାକରମାନେ 2021 ଆମେରିକା ସରକାର ଓ ବାଣିଜ୍ୟିକ ଫାର୍ମର 30,000 ଅଧିକ ସଂଗଠନ ଡାଟାକୁ ହ୍ୟାକ୍ କରିନେଇଥିଲେ। ସେମାନେ ଏଥିରେ ପ୍ରବେଶ କରିବାକୁ ମାଇକ୍ରୋସଫ୍ଟୱେୟାର ଏକ୍ସଚେଞ୍ଜ ସର୍ଭର ସଫ୍ଟୱେୟାର ବ୍ୟବହାର କରିଥିଲେ। କ୍ୟାପ୍ସ ଅନ୍ ସିକ୍ୟୁରିଟିରୁ ମିଳିଥିବା ସୂଚନା ଅନୁସାରେ ଚୀନରେ ଥିବା ଗୁଇନ୍ଦା ସମୂହ ମାଇକ୍ରୋସଫ୍ଟ ଏକ୍ସଚେଞ୍ଜ ସର୍ଭର ଇମେଲ ସଫ୍ଟୱେୟାରରେ ରହିଥିବା 4 ଦୁର୍ବଳତାର ଲାଭ ଉଠାଇଥିଲେ। ଏହି ଦୁର୍ବଳତା କାରଣରୁ ହ୍ୟାକରମାନେ ଇମେଲ ଆକାଉଣ୍ଟକୁ ପହଞ୍ଚିପାରିଥିଲେ ଓ ଏହାପରେ ସେମାନଙ୍କୁ ମାଲୱେୟାର ଇନଷ୍ଟଲ କରିବାର କ୍ଷମତା ମଧ୍ୟ ମିଳିଯାଇଥିଲା। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।